ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା। ଶୀତଦିନ ଆସିଲେ ଚାରିଆଡ଼େ ଦେଖିବାକୁ ମିଳେ ପିକନିକ୍ର ମାହୋଲ। ଶିମିଳିପାଳ ପାଦଦେଶରେ ଥିବା ସୀତାକୁଣ୍ଡ ଓ ଲୁଲୁଙ୍ଗରେ ମଧ୍ୟ ଏବେ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜିର ଆସର ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେଉଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ। ଓଡ଼ିଶାର ବିଭିନ୍ନ ପ୍ରାନ୍ତ ସହ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସି ବଣଭୋଜି କରିବା ସହ ପ୍ରକୃତିର ଭରପୁର ମଜା ନେଇଥାନ୍ତି। ଆମେ ଏଠି ବୁଲିବା ପାଇଁ ପିକନିକ୍ କରିବା ପାଇଁ ଆସିଛୁ ଆଉ ଏ ସ୍ପେସ୍ ବହୁତ ଭଲ ସ୍ପେସ୍, ବହୁତ ଏନ୍ଜୟ କଲୁ ଆମେ ଏଠି ଆସିକି ଛୁଆ ପିଲାମାନଙ୍କୁ ନେଇକି ଆସିଛୁ ଆଉ ଆମ ହଜବେଣ୍ଡ ସାର ଆସିଛୁ, ଆମେ ସମସ୍ତେ ଆସିଛୁ, ବହୁତ ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ ଆଉ ଭଲ ସ୍ପେସ୍। ଆଉ ଏନ୍ଜୟ ତ ଭଲ ଲାଗୁଛି, କେବଳ ଗୋଟିଏ ଅଭାବ ହେଉଛି ପ୍ରଶାସନର ଯଦି ଏଠି ଆଉ କିଛି ମାନେ ଡେଭଲପମେଣ୍ଟ କରନ୍ତା ଆଉ ଟିକେ ଭଲ ଏନ୍ଜୟ କରିହୁଅନ୍ତା, ତଥାପି ଏନ୍ଜୟ କିନ୍ତୁ ଭଲ ଲାଗୁଛି। ଫ୍ରେଣ୍ଡ ସହିତ ଆସିଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ଲୁଲୁଙ୍ଗ ହେଇକି ଆସିଲୁ, ଏ ଜଷ୍ଟ ଏଣ୍ଟ୍ରି କରୁଛୁ ସୀତାକୁଣ୍ଡରେ, ବାସ୍ ଏନ୍ଜୟ କଲା ପରେ ଆପଣଙ୍କୁ ଫୁଲ୍ ଏନ୍ଜୟ କରୁଛୁ, ଫୁଲ୍ ଏନ୍ଜୟ ଫ୍ରେଣ୍ଡ ସହିତ। ରାସ୍ତା ପାର୍କିଂ ଯଦି ସେ ଭଲସେ କରିବେ ତ ଯେହେତୁ ଏତେ ଭିଡ଼ ହେଉଛି ତ ଡେଭଲପ୍ କରିବା ଦରକାର ନିହାତି। କିମ୍ବଦନ୍ତୀ ଅନୁସାରେ ସୀତାକୁଣ୍ଡ ତ୍ରେତୟା ଯୁଗ ସହିତ ଜଡ଼ିତ ରହିଛି। ମହାପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ ନିମନ୍ତେ ବନବାସରେ ଆସିଥିବା ସମୟରେ ଏହି ପର୍ବତରେ ଥିବା କୁଣ୍ଡରେ ମା ସୀତା ସ୍ନାନ କରିଥିବା ଯୋଗୁଁ ଏହାର ନାମକରଣ ସୀତାକୁଣ୍ଡ ହୋଇଥିବା କିମ୍ବଦନ୍ତୀରୁ ଜଣାପଡ଼ିଛି। ସେହିଭଳି ପର୍ବତର ଶୃଙ୍ଗରୁ ପାଦଦେଶ ପର୍ଯ୍ୟନ୍ତ ସାତଟି ଝରଣାର ପାଣି ଆସି ସାତଟି କୁଣ୍ଡରେ ମିଶିଛି। କୁଳୁକୁଳୁ ନାଦରେ ପର୍ବତ ଶିଖରରୁ ପ୍ରବାହିତ ଝରଣାର ଜଳରାଶି ଗୋଟାଏ ପରେ ଗୋଟାଏ କୁଣ୍ଡକୁ ଅତିକ୍ରମ କରି ଶେଷରେ ପାଦଦେଶରେ ଥିବା କୁଣ୍ଡରେ ପଡ଼ିଛି। ସେହିପରି ଶିମିଳିପାଳର ପାଦଦେଶରେ ରହିଛି ଲୁଲୁଙ୍ଗ। ଏଠାରେ କୁଳୁକୁଳୁ ନାଦ ହୋଇ ବହିଯାଉଥିବା ପଳପଳା ନଦୀର ଉଭୟ ପାର୍ଶ୍ୱରେ ଘଞ୍ଚ ସବୁଜ ବନାନୀ ମଧ୍ୟରେ ପ୍ରବେଶ କରିବା ପରେ ପର୍ଯ୍ୟଟକ ବିମୁଗ୍ଧ ହୋଇଥାନ୍ତି। ସୀତାକୁଣ୍ଡ ଓ ଲୁଲୁଙ୍ଗ ଶିମିଳିପାଳ ଅଭୟାରଣ୍ୟର ପଶ୍ଚିମ ଭାଗରେ ଅବସ୍ଥିତ ହୋଇଥିବା ବେଳେ ଏଠାକୁ ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଭ୍ରମଣରେ ଆସିବା ସହ ଅନେକ ଏଠାରେ ବଣଭୋଜି କରି ଆନନ୍ଦ ପାଇଥାନ୍ତି। ବହୁତ ଆଚ୍ଛା ଲାଗେ ସୀତାକୁଣ୍ଡ ନା, ଏଦର ଯୋଉ ଦର୍ଶକ ଯୋଉ ହେ ନା ଉହାଁ ପରେ ବହୁତ ଆକର୍ଷିତ ଉହାଁ ପରେ ସିନେରୀ ହେ ଅର୍ ଯୋ ଦିମାଗ ହେ ଉସକେ ଘୁମ ଯାଏଗା ନା, କାହିଁକି ଉହାଁ ପରେ ଜିତନା ସବୁ ଆଦମୀ ହେ ନା ଇତନା ପୁରା ପ୍ରଫୁଲ୍ଲିତ ହେ ନା ଉସକା ମାଇଣ୍ଡ ଓ ଡିପ୍ରେସନ ମେ ଆଚ୍ଛା ଲାଗତା ହେ ଇସଲିଏ କ୍ୟା କରତେ ହେ ଉହାଁ ପରେ ଓ ଛୋଟା ରାସ୍ତା ହେ ନା ଓର ଉହାଁ ପରେ କୋଇ ତ ବଡ଼ା ସାର କୌଣସି ଘୁମନେ କେ ଲିଏ ଆର ଟୁରିଷ୍ଟ ନହିଁ ହେ ନା ଇଧର ସେ ଆୟା ହେ ନା ବହୁତ ଆଚ୍ଛା ଲାଗତା ହେ। ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା 19ଟି ସ୍ଥାନଗୁଡ଼ିକ ମଧ୍ୟରେ ସୀତାକୁଣ୍ଡ ଓ ଲୁଲୁଙ୍ଗ ଅନ୍ୟତମ। ଏହା ଜିଲ୍ଲାର ସଦର ମହକୁମାଠାରୁ 22 କିଲୋମିଟର ଏବଂ ଶିମିଳିପାଳ ପ୍ରବେଶପଥ ପିଠାବଟା ଗେଟ୍ ପାଖରୁ ପ୍ରାୟ 2 କିଲୋମିଟର ଦୂରରେ ହୋଇଥିଲା ବେଳେ ସାମାଖୁଣ୍ଟ ବ୍ଲକର କୋଚିଳା ଘାଟି ପଞ୍ଚାୟତ ଅଧୀନରେ ଏହା ରହିଛି। ଏଠାରେ ରାତ୍ରିଯାପନ ପାଇଁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନଥିବା ବେଳେ 2ଟି ଘରୋଇ ବିଶ୍ରାମାଗାର ରହିଛି। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।